ଆଜି ଶୁଣିବା ସୁପ୍ରସିଦ୍ଧ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ବରଜୁ ସେଣ୍ଢ ଘାଇର ଦ୍ୱିତୀୟ ଭାଗ। ଭାତଖିଆ ବରଗଛକୁ ଡାହାଣ କଡ଼େ ରଖି ଯେଉଁ ମାଟି ରାସ୍ତା ବରଜୁ ସେଣ୍ଢ ଘାଇ ଗଡ଼ାଣୀରୁ ବାହାରି କରାଳୀ ଓ ମତେଇର ଦୋଆବ ଭିତର ଦେଇ ଚାଲିଯାଇଛି, ତାରି ଦୁଇ କଡ଼ରେ କେତେଖଣ୍ଡି ଗ୍ରାମ ଏ ଅଞ୍ଚଳରେ ବର୍ଦ୍ଧିଷ୍ଣୁ ଓ ଜନବହୁଳ। ଯେଉଁଠାରେ ଘାଇ ଭାଙ୍ଗିଥିଲା ତାହା ସାମ୍ନାରେ ନ ପଡ଼ି ଏ ଗ୍ରାମମାନ ଗୋଟିଏ ପାଖରେ ଥିବା ହେତୁ ବନ୍ୟା ଜଳରେ ଏ ଗ୍ରାମମାନ ନିଶ୍ଚିନ୍ନ ହୋଇନଥିଲେ ହେଁ ଘର ସବୁ ପାଣିରେ ବୁଡ଼ି ରହିଥିଲା। ହରିଜନ ବସ୍ତିର ଘର ସବୁ ପାଣିରେ ମିଳାଇ ଭାସି ନିଶ୍ଚିନ୍ନ ହୋଇଥିଲେ ହେଁ ଅନ୍ୟ ସବର୍ଣ୍ଣ ସାହିର ଘରମାନେ ପୂର୍ବରୁ ଉଚ୍ଚ ମୂଳଦୁଆମାନଙ୍କର ତିଆରି ହୋଇଥିବା ହେତୁ ଅଧିକାଂଶ ଘରର କାନ୍ଥ ଭୁଷୁଡ଼ି ପଡ଼ିଥିଲେ ସୁଦ୍ଧା ଘର ସବୁ ଏକାଥରକେ ଧୋଇ ଯାଇନଥିଲା। ଏହି ଗ୍ରାମମାନ ଘାଇ ମୁହଁରେ ଥିବା ହେତୁ ଏଠାକୁ ବାହାରୁ କୌଣସି ସାହାଯ୍ୟ ଆସିବା ବା ସାହାଯ୍ୟ ପଠାଇ ଲୋକମାନଙ୍କୁ ଉଦ୍ଧାର କରିବା ସମ୍ଭବ ନଥିଲା। ଘର ଛପର ଉପରେ ଲୋକମାନେ ଖରାରେ ବର୍ଷାରେ ସାତ ଦିନ ସାତ ରାତି ପାଣି ଛାଡ଼ିବା ପର୍ଯ୍ୟନ୍ତ ବସି ରହି କୌଣସି ମତେ ପ୍ରାଣରକ୍ଷା କରିଥିଲେ। ହୀରାଧରପୁର ନିପ୍ରା ସ୍କୁଲର ହରିମାଷ୍ଟର ଏ ଅଞ୍ଚଳରେ କେବଳ ଜଣେ ବ୍ୟକ୍ତି ନୁହନ୍ତି, ଗୋଟିଏ ଅନୁଷ୍ଠାନ। ଘର ପଡ଼ି ବନ୍ୟା ମହାମାରୀ ଠାରୁ ଆରମ୍ଭ କରି ସ୍ଥାନୀୟ ନାଟ୍ୟ ପରିଷଦ ଆନୁକୂଲ୍ୟରେ ଗ୍ରାମ୍ୟ ଯୁବକମାନଙ୍କ ଦ୍ୱାରା ବାର୍ଷିକ ଆୟୋଜିତ ନାଟ୍ୟାଭିନୟ ପ୍ରଭୃତି ପ୍ରତ୍ୟେକ ଉତ୍ସବ ଓ ନିରୁତ୍ସବ ସୁଦିନ ଓ ଦୁର୍ଦିନ ସମସ୍ତଙ୍କର ପୂର୍ବଭାଗରେ ହରିମାଷ୍ଟର। ହରିମାଷ୍ଟର ପୁଣି କେବଳ ଶିକ୍ଷକ ନୁହନ୍ତି, ସେ ମଧ୍ୟ ଜଣେ ଛୋଟିଆ ହୋମିଓପାଥିକ ଡାକ୍ତର। ଏହା ଅବଶ୍ୟ ତାଙ୍କର ବୃତ୍ତି ନୁହେଁ, ଖଣ୍ଡେ ସରଳ ମେଟାମେରିଆ ମେଡିକା ଓ ଗୃହ ଚିକିତ୍ସା ହୋମିଓପାଥି ବାକ୍ସ ମଧ୍ୟରେ ତାଙ୍କର ହୋମିଓପାଥିକ ଜ୍ଞାନ ବିସ୍ତୃତ। କେହି ସେପରି କୌଣସି ବିପଦରେ ଦାତବ୍ୟ ଚିକିତ୍ସା ପାଇଁ ତାଙ୍କ ପାଖକୁ ଆସିଲେ ସେ ଏହି ବାକ୍ସରୁ କେତେପାନ ଔଷଧ ନିର୍ବାଚନ କରି ବିନାମୂଲ୍ୟରେ ଦେଇଥାନ୍ତି। ଯେଉଁମାନେ ସେଥିରେ ଆକସ୍ମିକ ଭାବରେ ଆରୋଗ୍ୟ ଲାଭ କରନ୍ତି ସେମାନେ ହରିମାଷ୍ଟରର ଔଷଧ ଅପେକ୍ଷା ନିଜର ଆୟୁଷ ଜୋର ଉପରେ ବେଶୀ ତାରିଫ କରିଥାନ୍ତି। କାରଣ ପ୍ରଥମେ ଯେଉଁମାନେ ହରିମାଷ୍ଟରଙ୍କ ଠାରୁ ଔଷଧ ନେଇଥାନ୍ତି ଏମାନଙ୍କ ମଧ୍ୟରୁ ଅଧିକାଂଶଙ୍କୁ ପାଖ ଗାଁର ଶ୍ରୀ ନକୁଳ ବିହାରୀ ସିଂ HMB ହୋମିଓ, MD ହୋମିଓ, କାଲିଫର୍ଣ୍ଣିଆଙ୍କ ସିଂହ ହୋମିଓ ଲାବୋରେଟୋରୀକୁ ଯିବା ପାଇଁ ପଡ଼ିଥାଏ। ସେଥିପାଇଁ କ୍ୱାକ୍ ବୋଲି ହରିମାଷ୍ଟରଙ୍କୁ ଗାଁ ଦାଣ୍ଡରେ ଅନେକ ଥଟା ପରିହାସ କଲେ ହେଁ ସେଥିପ୍ରତି ସେ କ୍ୱଚିତ୍ କର୍ଣ୍ଣପାତ କରିଥାନ୍ତି। ସ୍କୁଲରେ ଥିବା ସମୟ ତକ ଖଣ୍ଡେ ଆଣ୍ଠୁ ଲୁଚୁନଥିବା ଲୁଗା ଓ ଫତେଇ ପିନ୍ଧିଲେ ହେଁ ଅନ୍ୟ ସମୟରେ ପ୍ୟାଣ୍ଟ କୋଟ୍ ପିନ୍ଧି ବେକରେ ଗୋଟିଏ ଷ୍ଟେଥୋସ୍କୋପ୍ ଝୁଲାଇ ପରମ ଉତ୍ସାହରେ ସେ ବ୍ୟାଧିର ନିଦାନ ଠାରୁ ଆରମ୍ଭ କରି ରୁଷିଆ ଓ ଆମେରିକା ମଧ୍ୟରେ ବିବାଦର ସଦ୍ୟ କାରଣ ଓ ଚନ୍ଦ୍ରମଣ୍ଡଳକୁ ମଣିଷର ଅଭିଯାନ ସମ୍ବନ୍ଧରେ ନାନା ତଥ୍ୟ ଶୁଣାଇ ନିଜର ଶ୍ରୋତାମାନଙ୍କୁ ଅଭିଭୂତ କରିଦିଅନ୍ତି। ତାଙ୍କ ସାମ୍ନାରେ କେହି କିଛି ନ କହିଲେ ହେଁ ପଛରେ ତାଙ୍କୁ କ୍ୱାକ୍, ପାଗଳ, ବାହାବିଆ ଇତ୍ୟାଦି ନାନା ଗୁଣବାଚକ ବିଶେଷଣରେ ଅଭିହିତ ହେବାକୁ ପଡ଼ିଥାଏ। ହରିମାଷ୍ଟରଙ୍କ ଠାରେ ପାଗଳାମରେ ଅବଶ୍ୟ କୌଣସି ଲକ୍ଷଣ ନଥିଲା, ମାତ୍ର ତାଙ୍କର କଥାବାର୍ତ୍ତା ଓ ଆଚରଣରେ ଏକ ବିଶେଷ ଭଙ୍ଗୀ ତାଙ୍କର ମାନସିକ ସୁସ୍ଥତା ସମ୍ପର୍କରେ ଅନେକଙ୍କୁ ସନ୍ଦିହାନ କରିଥିଲା। ଲୋକଟି ସ୍ଥାନୀୟ ବାସିନ୍ଦା ନୁହନ୍ତି, ତାଙ୍କର ନିଜର କେଉଁଠି ଘର ଅଛି ବା ଘରେ କେହି ଆତ୍ମୀୟ ସ୍ୱଜନ ଅଛନ୍ତି ବୋଲି ସ୍ଥାନୀୟ ଲୋକଙ୍କର ଧାରଣା ନାହିଁ। କାରଣ ପ୍ରାୟ 5 ବର୍ଷ ହେଲା ସେ ଆକସ୍ମିକ ଭାବରେ କୁଆଡ଼ୁ ଆସି ଏହି ଅପାଣ୍ଡବା ଗ୍ରାମରେ ଏହି ସ୍କୁଲଟି ଆରମ୍ଭ କରିବା ଦିନୁ ଗତ 5 ବର୍ଷ ମଧ୍ୟରେ ଦିନକ ପାଇଁ ସୁଦ୍ଧା ବାହାରକୁ ଯାଇନାହାନ୍ତି। ହରିମାଷ୍ଟର ନାମରେ ସୁପରିଚିତ ଏହି ବ୍ୟକ୍ତିଟି ଅତି ବିଚିତ୍ର ପ୍ରକୃତିର। କେହି ଉପରେ ପଡ଼ି କଥାବାର୍ତ୍ତା ଆରମ୍ଭ ନ କଲେ ହରିମାଷ୍ଟର ସବୁବେଳେ ନୀରବରେ ବସି ମନକୁ ମନ ବିଡ଼ିରି ବିଡ଼ିରି ହେଉଥାନ୍ତି। ଲୋକଟିର ସ୍ୱାସ୍ଥ୍ୟ ପୁଣି ଅତି ରୁଗ୍ଣ, ପତଳା ହାଡ଼ଗିଳା ଚେହେରା, ଅତିରିକ୍ତ ଗଞ୍ଜେଇ ଟାଣିବା ଫଳରେ ହରିମାଷ୍ଟରର ଏପରି ଅବସ୍ଥା ହୋଇଛି ବୋଲି ଅନେକ ପ୍ରଚାର କରିଥାନ୍ତି। ହାଡ଼ୁଆ ମୁହଁରେ 4 ଦିନର ରୁଢ଼, କୋଟରଗତ ଆଖି ତଳେ କଳା ଗହିଡ଼ା ଗାର, ଖୁଁ ଖୁଁ ଧଇଁଆ କାଶରେ ହରିମାଷ୍ଟରଙ୍କର ଲହରିଆ କଙ୍କାଳ ସାର ଦେହ ଗଞ୍ଜେଇ ପ୍ରତି ତାଙ୍କର ଆସକ୍ତି ସୂଚିତ କରିଥାଏ। ସାଧାରଣ ଜୀବନର ଘଟଣାହୀନ ଦୈନନ୍ଦିନତା ହରିମାଷ୍ଟରଙ୍କୁ ଏପରି ନିର୍ବେଦଗ୍ରସ୍ତ କରିଥିଲେ ହେଁ କୌଣସି ସାମୂହିକ ସଙ୍କଟ ତାଙ୍କୁ ଯେପରି ଏକ ନୂତନ ଉନ୍ମାଦନା ଓ ପ୍ରାଣଶକ୍ତିରେ ସଞ୍ଜୀବିତ କରିଦିଏ, ତାହା ହରିମାଷ୍ଟରଙ୍କର ଚରିତ୍ରର ବୈଚିତ୍ର୍ୟ। ବସ୍ତୁତଃ ଗୃହଦାହ, ବନ୍ୟା, ମହାମାରୀ ଓ ମଡ଼କ ପରିସ୍ଥିତିରେ ସାମାଜିକ ଜୀବନ ବିପନ୍ନ ହୋଇପଡ଼ିଲେ ହରିମାଷ୍ଟର ନିଜର ପ୍ରକାଶ ପାଇଁ ଯେପରି ଉପଯୁକ୍ତ ପୃଷ୍ଠଭୂମି ଖୋଜି ପାଇପାରନ୍ତି,
ସେ ବର୍ଷ ମାଳିପୁର ବ୍ରାହ୍ମଣ ଶାସନରେ ଆକସ୍ମିକ ଭାବରେ ନିଆଁ ଲାଗଲା। ଜ୍ୟେଷ୍ଠ ମାସର ଝାଞ୍ଜି ଭୁଆ ଖରାବେଳ ଶାସନ ଦାଣ୍ଡର ଦୁଇପଟେ ଲଗାଲଗୁ ହୋଇଥିବା ଘର ସବୁ ଯେପରି ଥିଲା ସେଥିରେ ନିଆଁ ଲିଭାଇବା ତ ଦୂରର କଥା, ଶାସନ ଦାଣ୍ଡର ସୁଦ୍ଧା କେହି ଦଣ୍ଡେ ଠିଆ ହୋଇପାରିଲେ ନାହିଁ। ସମସ୍ତେ କିଙ୍କର୍ତ୍ତବ୍ୟ ବିମୂଢ଼ ଭାବରେ ନିର୍ବୋଧ ପରି ସେହି ସର୍ବଗ୍ରାସୀ ଅଗ୍ନିଶିଖା ଆଡ଼େ ଚାହିଁ ଠିଆ ହୋଇଛନ୍ତି। ଏତିକି ବେଳେ କୁଆଡ଼ୁ ଆସି ପହଞ୍ଚିଗଲେ ହରିମାଷ୍ଟର ଓ ତାଙ୍କ ସାଙ୍ଗରେ କେତେଜଣ ନିତ୍ୟ ସହଚର ହୀରାଧର ପୁରିଆ ପାଣ। ସଙ୍ଗେ ସଙ୍ଗେ ଶାସନର ଯେତେ କଦଳୀ ବାଡ଼ିଥିଲା ସବୁ ପାଣମାନଙ୍କର କଟୁରୀ ଚୋଟରେ ପଦା ହୋଇଗଲା। ତାପରେ ଚାରିଆଡ଼େ ଲହଲହ ହୋଇ ଉଠୁଥିବା ଅଗ୍ନିଶିଖା ଭିତରେ ହରିମାଷ୍ଟର ଓ ତାଙ୍କ ଦଳ ଠିଆ ହୋଇ ନିଆଁ ଭିତରକୁ କଟା କଦଳୀ ଗଛ ଗଡ଼ମାନ ଯେପରି ଫିଙ୍ଗିଲେ ସେଥିରେ ଅବଶ୍ୟ ନିଆଁ ଲିଭିଲା ନାହିଁ, ମାତ୍ର ନିଆଁ ଝାଞ୍ଜି ପବନ ବାଜି ଯେପରି ବଢ଼ୁଥିଲା ଆଉ ବଢ଼ିପାରିଲା ନାହିଁ। ଏହି ଚିର ରୁଗ୍ଣ ଲହକା ଧଇଁଆ ଲୋକ ଦେହରେ ସେତେବେଳେ କୁଆଡ଼ୁ ଏତେ ଶକ୍ତି ଆସିଲା? ପୁଣି ତାହା ଦୁର୍ବଳ କ୍ଷୀଣ କଣ୍ଠରେ ଅନ୍ୟମାନଙ୍କୁ ଡାକି ଚିତ୍କାର କରି ନିର୍ଦ୍ଦେଶ ଦେବା ପାଇଁ କୁଆଡ଼ୁ ଏତେ ନିର୍ଘୋଷ ଆସିଲା, ତାହା ସମସ୍ତଙ୍କୁ ବିସ୍ମିତ କରିଦେଇଥିଲା। ସତ ସଙ୍କଟ ମଧ୍ୟରେ ମନୁଷ୍ୟର ଯେଉଁ ପ୍ରାଣଶକ୍ତି କାଳେ କାଳେ ନିଜକୁ ପ୍ରତିଷ୍ଠିତ କରିଆସିଛି, ହରିମାଷ୍ଟର କେଜାଣି ତାହାରି ପ୍ରତିରୂପ। ଏହି ଲୋକଟିକୁ ପ୍ରତି ରାଜନୈତିକ ଦଳ ଦଳଭୁକ୍ତ କରିବା ପାଇଁ ବହୁ ଆୟାସ କରିଛନ୍ତି, କିନ୍ତୁ କୌଣସି ରାଜନୈତିକ ଦଳର କର୍ମୀଙ୍କୁ ଦେଖିଲେ ହରିମାଷ୍ଟରଙ୍କ ଦେହ ଓ ମନ ଏକ ତୀବ୍ର ବିରକ୍ତିରେ ଅସହିଷ୍ଣୁ ଓ ତିକ୍ତ ହୋଇପଡ଼େ। ବସ୍ତୁତଃ ତାଙ୍କର ଶ୍ରେଷପୂର୍ଣ୍ଣ କଟୁକ୍ତି ପ୍ରତି ରାଜନୈତିକ ଦଳର କର୍ମୀ ଘୋର କ୍ଷତବିକ୍ଷତ ହୋଇଛନ୍ତି। ହରିମାଷ୍ଟର ନିଜର ପାଣ ସହଚରମାନଙ୍କୁ ବାଣୀ ଶୁଣାଇଲା ପରି କଣ୍ଠରେ କହନ୍ତି, ଆରେ ସେ କାଳ ଜମିଦାର ଗଲେଣି ସିନା, ଏମାନେ ପୁରା ଏ କାଳର ନୂଆ ଜମିଦାର। ଜମିଦାରମାନେ ଆଗେ ଟିକସ ନେଉଥିଲେ, ଏମାନେ ଏବେ ନେଉଛନ୍ତି ଭୋଟ। ଆଉ ଏ ଯେଉଁ ଝୁଲାଧାରୀ କର୍ମୀମାନଙ୍କୁ ଦେଖୁଛ, ସେମାନେ ଏକାଳ ଜମିଦାରଙ୍କର ନୂଆ ଗୁମାସ୍ତା ପିଆଦା। ଏହିସବୁ ଅଭ୍ୟାସ ଓ ଆଚରଣରୁ ହରିମାଷ୍ଟର ସମ୍ଭ୍ରମଶୀଳ ସମାଜ ଓ ଗୋଷ୍ଠୀ ଦ୍ୱାରା ବର୍ଜିତ ବୋଲି ନିଜର କେତେଜଣ ପାଣ ସହଚରମାନଙ୍କୁ ଧରି ରହିଥାନ୍ତି। କିନ୍ତୁ ବରଜୁ ସେଣ୍ଢ ଘାଇ ଭାଙ୍ଗିବା ଫଳରେ ଏହି ବିସ୍ତୀର୍ଣ୍ଣ ଅଞ୍ଚଳରେ ବନ୍ୟା ଓ ପ୍ଲାବନ ହରିମାଷ୍ଟରଙ୍କ ନିର୍ବେଦଗ୍ରସ୍ତ ପ୍ରାଣଶକ୍ତିର ତାରୁଣ୍ୟଦୀପ୍ତ ପ୍ରକାଶ ପାଇଁ ଏକ ନୂତନ ପୃଷ୍ଠଭୂମି ସୃଷ୍ଟି କରିଦେଇଥିଲା। ଖବରକାଗଜର ସ୍ତମ୍ଭରେ ଓ ସହରରେ ବିଭିନ୍ନ ରାଜନୈତିକ ଦଳର ଶିବିରରେ ବନ୍ୟା ଅପେକ୍ଷା ବନ୍ୟା ସମ୍ପର୍କିତ ରାଜନୈତିକ ବାଦବିବାଦ ବିସମ୍ବାଦ ନାନା ଭାବରେ ଆଲୋଚିତ ହେଉଥିଲା ବେଳେ ବରଜୁ ସେଣ୍ଢ ଘାଇ ଅଞ୍ଚଳର ପ୍ଲାବନ ମଧ୍ୟରେ ଅସଂଖ୍ୟ ପଲିଗ୍ରାମ ପରି ହୀରାଧରପୁର ଅଞ୍ଚଳରେ ମାହୁନ୍ତର ଅଙ୍କୁଶଘାତରେ ଆଣ୍ଠେଇ ପଡ଼ିଥିବା ହାତୀମାନଙ୍କ ପରି ମାଟି ଘରର ଉଜୁଡ଼ା ଛପରମାନଙ୍କ ଉପରେ ଦରପାଚିଲା କଖାରୁ ଛେଲାଇ ଛେଲାଇ ଖାଇ କାହାର ଆଣ୍ଠୁ ଉପରେ ସଯତ୍ନ ସଞ୍ଚିତ ଗୁଡ଼ ମାଠିଆରୁ ଗୁଡ଼ ସବୁ ନିଶେଷ କରି ସବୁ ଶେଷ ହୋଇଯିବା ପରେ କଖାରୁ ଓ ପାଣି କଖାରୁ ଡଙ୍କ ଚୋବାଇ ଜନନୀ ନିଜର ଶୀର୍ଣ୍ଣ ଓ ଶୁଷ୍କ ସ୍ତନାଗ୍ରରେ ଶିଶୁର ଶେଷହୀନ ତୃଷା ମେଣ୍ଟାଇ ଚାରିପଟେ ଭଉଁରୀ କାଟି କଳକଳ ଶବ୍ଦରେ ବହିଯାଉଥିବା ତମ୍ବାଟିଆ ପାଣିସୁଅ ଓ ଘାତକର ଖର୍ଗ ପରି ଚକ୍ଚୁକ୍ କରୁଥିବା ସାଣଦିଆ ଆକାଶ ଆଡ଼େ ଚାହିଁ ସହସ୍ର ସହସ୍ର ମହାପ୍ରାଣୀ ଜୀବନ ସହିତ ମୃତ୍ୟୁର ବିକଟ ସହାବସ୍ଥାନର ମର୍ମାନ୍ତିକତା ତିଳେ ତିଳେ ଉପଲବ୍ଧି କରୁଥିଲେ। ସେହି ବିକଟ ମୁହୂର୍ତ୍ତରେ କିନ୍ତୁ ମୂଷା ବନାମ ମନ୍ତ୍ରୀ ବିସମ୍ବାଦର ଆଲୋଚନା ନଥିଲା, କିମ୍ବା ବନ୍ୟା ପାଇଁ ତ୍ରିରଙ୍ଗା ପତାକା ଦଳ କେଉଁ ପରିମାଣର ଦାୟୀ, କରାଳୀର କ୍ୟୁସେକ୍ ହିସାବ ଧରି ତାହାର ତଥ୍ୟପୂର୍ଣ୍ଣ ବିଶ୍ଳେଷଣ ହେଉନଥିଲା। ରାଜନୈତିକ ଦଳମାନଙ୍କର ସବୁ ରାଜନୈତିକ ବିଚକ୍ଷଣତା ମନୁଷ୍ୟକୁ ଏକ ଆତ୍ମପ୍ରତ୍ୟୟହୀନ ଭିକ୍ଷୁକ କରିଥିଲେ ହେଁ ଅତୀତରେ ପ୍ରକୃତିର ବହୁ ନିଷ୍ଠୁର ଆକ୍ରମଣ ମନୁଷ୍ୟକୁ ଯେଉଁ ଦୁର୍ଜୟ ଅପରାଜିତ ମନ୍ତ୍ରରେ ଦୀକ୍ଷିତ କରିଥିଲା, କରାଳୀର ପ୍ଲାବନ ଏହି ଅଗଣିତ ଦୁର୍ଗତମାନଙ୍କର ପ୍ରାଣରେ ଯେପରି ସେହି ମନ୍ତ୍ରର ମା ଭୟ ଧ୍ୱନି ଉତ୍ତୋଳିତ କରିଥିଲା। ସଂହାରଶିଳା ପ୍ରକୃତିର ସତ ଆକ୍ରମଣକୁ ତୁଚ୍ଛ କରି ସୃଷ୍ଟିର ଯେଉଁ ଦୁର୍ଜୟ ଅଭିଯାନ ମୃତ୍ୟୁ ଉପରେ ଜୀବନର ଶାଶ୍ୱତ ମହିମାକୁ ପ୍ରତିଷ୍ଠିତ କରିଛି, ସେହି ଅଭିଯାନର ପ୍ରାଣସ୍ପନ୍ଦନ ମୃତ୍ୟୁର କରାଳ ଛାୟା ତଳେ ସୁଦ୍ଧା ଏହି କ୍ଷୁଧା ଓ ଅବସାଦ ପୀଡ଼ିତ ନରନାରୀମାନଙ୍କୁ ନୂତନ ସର୍ଜନାର ସମ୍ଭାବନାରେ ସ୍ପନ୍ଦିତ କରିଥିଲା। ଏହି ପରିସ୍ଥିତି ଓ ପୃଷ୍ଠଭୂମି ହରିମାଷ୍ଟରଙ୍କୁ କିନ୍ତୁ ଯୋଗାଇ ଦେଇଥିଲା ଯେପରି ଜୀବନକୁ ଆସ୍ୱାଦନ କରିବା ପାଇଁ ଏକ ସ୍ୱର୍ଣ୍ଣ ଅବକାଶ। ଖଣ୍ଡେ କଦଳୀ ଭେଳା ବାନ୍ଧି ସଙ୍ଗରେ ଦୁଇ ଜଣ ପାଣଙ୍କୁ ଧରି ସେହି ପ୍ଲାବନ ମଧ୍ୟରେ
ଗାଁକୁ ଗାଁ ଘରକୁ ଘର ବୁଲି ହରିମାଷ୍ଟରଙ୍କୁ ଦିନରାତି ମଧ୍ୟ ଜଣାପଡ଼ୁନଥିଲା। ଛାତ ଉପରେ ଆତ୍ମରକ୍ଷା କରିଥିବା ଲୋକମାନଙ୍କୁ ସେ ଭେଳାରୁ ଡାକି ବଡ଼ ପାଟିରେ କହୁଥିଲେ, ପିଲାମାନଙ୍କୁ ଯେତେ ପାରୁଛ ଗୁଡ଼ ପାଣି ପିଅ, ଗୁଡ଼ରେ ସୁଗାର ଅଛି, ସୁଗାର ହେଲା ଶକ୍ତି, ପାଣି କାହିଁ ପଚାରୁଛ, ଏଇ ଯୋଉଠି ବସିଛ ନା ସେଇଠୁ ତଳକୁ ହାତ ବଢ଼େଇଲେ ପରା ପାଣି, ଏ ପାଣିରେ ଗୋଟାଏ ମଡ଼ା ଭାସି ଲାଗିଛି ବୋଲି କହୁଛ, ମଡ଼ା କେଉଁ ପାଣିରେ ଭାସୁନାହାନ୍ତି କହିଲ, ସବୁ ପାଣି ବିଶୁଦ୍ଧ। ଏପରା ସାକ୍ଷାତ ବିଶ୍ୱମାତା ପ୍ରକୃତି, ତମେ ସେସବୁ ବୁଝିବ ନାହିଁ। ହଠାତ୍ କମ୍ପ ଆସିଲା କହୁଛ, ହାତ ମାରି ଦେଖ ତ, ଦେହ ଝାଳଉଛି କି ଶୀତଳ ଲାଗୁଛି, ଶୋଷ ହେଉଛି, ବେଶ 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 ବେଶ, ଏଇ ଦେଉଛି ପାନେ ଆକୋନାଇଟ, ଜ୍ୱର ଆସିଲେ କିନ୍ତୁ ତା ନହେଲେ ଏ ପଲସେଟିଲା ପାନକ ରଖିଥାଅ। ରାତି ଅନ୍ଧାର, ଆକାଶରେ ଖଣ୍ଡେ ଖଣ୍ଡେ ମେଘ, କେତେବେଳେ ଗର୍ଜି ଉଠୁଛି, କେଉଁ ଛପରରୁ ଚିତ୍କାର କରି ଉଠିଲା କିଏ ଜଣେ, ସାପ ସାପ ଏ ମୋ ଦେହ ଉପରେ ଚଢିଗଲା। ଭୟରେ ଜଣେ ଦୁଇ ଜଣ ତଳର ପାଣି ଭିତରକୁ ସୁଦ୍ଧା ଡେଇଁ ପଡ଼ିଲେ। ହରିମାଷ୍ଟର କେଉଁଠି ଭେଳା ବାହିକରି ଯାଉଥିଲେ, ଚିତ୍କାର ଶୁଣି ପାଟି କରି ଉଠିଲେ, ସାପମାନଙ୍କୁ କେହି ମାରିବ ନାହିଁ ରେ, ସେମାନେ କାହାର ଅନିଷ୍ଟ କରିବେ ନାହିଁ, ଏ ଧର୍ମ ଜଳ ଭିତରେ ଜୀବ ମାତ୍ରେ ହିଁ ସମସ୍ତେ ସମାନ, ଏମିତି ଗୋଟାଏ ନଈ ବଢ଼ିରେ ଗୋଟାଏ କଳାନାଗ ଆଉ ମୁଁ ଏକାଠି ଆମେ ଖଣ୍ଡେ କାଠଗଡ଼ ଉପରେ ଦି ଦିନ ଭାସି ରହିଥିଲୁ। ଧାନ ଗଛ ଗୁଡ଼ା ଫୁଲ ଉଡ଼େଇ ଆସିଥିଲା, ସେଇ କଥା ଭାବୁଛ କି ତମେ, ଏସନ ଧାନ ଫସଲରେ ଅମାର ଫାଟିଥାନ୍ତା, ଏ କଥା ଚିନ୍ତା କରୁଛ ନା, କ୍ଷେତରେ ଖଳାରେ ଅମାରରେ ଯାହା ଥିଲା ସବୁ ଭାସିଗଲା ବୋଲି ମୁଣ୍ଡ କୁଡ଼ୁଛ, ଆରେ ଏପରା ଧର୍ମ ବଢ଼ି, ଏ କୂଳରେ ବାଲିଚର ମଡ଼ାଇ ଦେଲେ ଆର କୂଳରେ ସୁନାର ଫସଲ ସେ ଭସାଇ ଭରାଇ ଦେବ, ଧାନ ଫସଲ ଗଲା ବୋଲି ସିନା ରବି ଫସଲରେ ଶୁଦ୍ଧମୂଳ ଆଦାୟ ହୋଇଯିବ, ଯେଉଁ ଜମିରେ ବାଲି ମାଡ଼ିଗଲା ସେଥିରେ ଚିନାବାଦାମ ଚାଷ କରିବ, ଧୂଆଁପତ୍ର ଚାଷ ମଧ୍ୟ ହୋଇପାରିବ, ଆଗେ ପ୍ରାଣ ଧରି ବଞ୍ଚ ତାପରେ ଆଉ ଯାହା। ତିନି ଦିନ ଗଲା, ପାଣି କମିବାର ଆଶା ନାହିଁ, କିମ୍ବା ବାହାରୁ କେହି ଆସି ଏମାନଙ୍କୁ ଉଦ୍ଧାର କରିବାର ଆଶା ମଧ୍ୟ ନାହିଁ। ଚାଳ ଉପରେ ଗଛ ଡାଳରେ ଯେଉଁମାନେ ବନ୍ୟାର ଆକ୍ରମଣରୁ କୌଣସି ମତେ ପ୍ରାଣରକ୍ଷା କରିପାରିଥିଲେ ଏବେ ଖାଦ୍ୟା ଭାବରେ ସେମାନଙ୍କର ପ୍ରାଣ ଯିବା ଉପରେ, ବନ୍ଧ ଉପରକୁ ପଳାଇ ପାରିଲେ ସେଠାରେ ଅନ୍ତତଃ ଖାଦ୍ୟର କୌଣସି ବ୍ୟବସ୍ଥା ହୋଇପାରନ୍ତା, ମାତ୍ର ତଳକୁ ଓହ୍ଲାଇଲେ କେଉଁଠି ଛାତିଏ ତ ପୁଣି କେଉଁଠି ପୁରୁଷେ ପାଣି। ହରିମାଷ୍ଟର ଅଭୟ ଶୁଣାଇ କହିଲେ, ଠିକ ଅଛି, ଚାରି ଜଣ କରି ଏଇ ଭେଳାକୁ ଓହ୍ଲାଇ ଆସ, ପ୍ରଥମେ ସ୍ତ୍ରୀ ଶିଶୁ, ତାପରେ ବୁଢ଼ା ଆଉ ରୋଗୀ। ବଢ଼ି ଛାଡ଼ିଗଲା, ବଢ଼ି ପାଣି ଛାଡ଼ିଯିବା ପରେ ଲୋକମାନେ ଗାଁ ଭିତରକୁ ଆସି ଭୁଷୁଡ଼ା କାନ୍ଥମାନଙ୍କରେ କାଦୁଅ ଛାଟି ଢେର ଲଗାଇ ପୁଣି ଯେନତେନ ପ୍ରକାରେ ଭଙ୍ଗା ଘରମାନ ଉଠାଇବାରେ ଲାଗି ପଡ଼ିଲେ। ଝିଅ ବୋହୂମାନେ ପିଠୁ ବାଟି ସେହି ଭୁଷୁଡ଼ା କାନ୍ଥ ଉପରେ ସୁଦ୍ଧା ଚିତା ଲେଖିଗଲେ, ଧ୍ୱଂସର ଶ୍ମଶାନ ଉପରେ ଶାଶ୍ୱତ ଜୀବନର ଜୟଟିକା ପରି। ରିଲିଫ ପାଇଁ କାମୁଡ଼ା କାମୁଡ଼ି, ରବି ବିହନ ଓ ତଗାବି ଋଣ ପାଇଁ ରିଲିଫ କ୍ୟାମ୍ପକୁ ଦୌଡ଼ାଦୌଡ଼ି, ନଳିତା ଶାଗ ପାଇଁ ନଳିତା କ୍ୟାରିରେ ପଙ୍ଗପାଳ ପରି ମଣିଷର ଯୁଦ୍ଧ, ସରକାରୀ ଘୋଷଣାରେ ଗ୍ୟାଷ୍ଟ୍ରୋଏଣ୍ଟ୍ରାଇସ୍ ଓ ଲୋକଙ୍କର ଅନୁଭୂତିରେ ବିଶୁଚିକା ଜ୍ୱର ସନ୍ନିପାତ ହା ଅନ୍ନ ହା ହତାଶ ମଧ୍ୟରେ ବାଲିଚରା କ୍ଷେତ ପଟୁମାଟି ମଡ଼ା ଧାନ କିଆରି କାଦୁଅ ଦହ ଗାଁ ଦାଣ୍ଡ ଉପରେ ଆଶ୍ୱିନର ଆକାଶର ଆଉଟା ସୁନାର ରଙ୍ଗ ଝରାଇ ଦିଗେ ଦିଗେ କାଶତଣ୍ଡିର ଚାମର ଦୋଳାଇ ତଥାପି ବଞ୍ଚି ରହିଥିବା କେଉଁ ଜହ୍ନି ବାଡ଼ରେ ଜହ୍ନି ଫୁଲ ଫୁଟାଇ ପୁଣି ସାଧାରଣ ଜୀବନ ଫେରିଆସିଲା। ସେଦିନ ହୀରାଧରପୁର ଗାଁରେ ବହୁ ଉତ୍ସାହଦୀପ୍ତ କୋଳାହଳ, ତ୍ରିରଙ୍ଗୀ ପତାକା ଦଳର ବଡ଼ ନେତା ସୋମନାଥ ଆସୁଛନ୍ତି, ଏବେ ଜିପ୍ ରାସ୍ତା ଫିଟି ଯାଇଥିବାରୁ ବ୍ଲକ ହାକିମଙ୍କଠାରୁ ଆରମ୍ଭ କରି ମନ୍ତ୍ରୀ ମେମ୍ବର ଓ ନେତା ପର୍ଯ୍ୟନ୍ତ ସମସ୍ତେ ଏ ଅଞ୍ଚଳକୁ ଆସିବାକୁ ଆରମ୍ଭ କରିଦେଲେଣି। ପଙ୍ଗପାଳ ପଲପୁରୀ ହୀରାଧରପୁରଠାରେ ସାଧାରଣ ସଭା ହେବ, ତ୍ରିରଙ୍ଗୀ ପତାକା ଦଳର ନେତା ସୋମନାଥ ଭାଷଣ ଦେବେ। ଏ ଅଞ୍ଚଳକୁ ଆସିବାରେ କୌଣସି ଉପାୟ ନଥିବାରୁ ସେ ସିନା ଏପର୍ଯ୍ୟନ୍ତ ଏଠାକୁ ଆସିପାରିନଥିଲେ, ନହେଲେ ତାଙ୍କର ଚୈତନ୍ୟମୟ ସତ୍ତା ବନ୍ୟାବେଳେ ଏଇଠି ହିଁ ପଡ଼ି ରହିଥିଲା। ବଢ଼ି ଛାଡ଼ିବା ପରଠାରୁ ହରିମାଷ୍ଟର କନ୍ଥା କାମୁଡ଼ି ପଡ଼ି ରହିଛନ୍ତି। ଯେଉଁ ମଣିଷଟି ଘୋର ବନ୍ୟାର ପ୍ରଚଣ୍ଡ ଆକ୍ରମଣ ମଧ୍ୟରେ ଆଶା ଓ ସାହସର ବାଣୀ ଶୁଣାଇ ଆସୁଥିଲା, ସମସ୍ତେ ତାକୁ ଏବେ ସମ୍ଭବତଃ ଭୁଲି ଯାଇଥିଲେ। ହରିମାଷ୍ଟର ଗଞ୍ଜୋଳ ପାଗଳ କ୍ୱାକ୍, ସେ ତ ଆଉ ଜନନେତା ବା ଜନସେବକ ନୁହନ୍ତି, ତାଙ୍କଠାରୁ ତଗାବି ଋଣ ମିଳିବ ନା ରିଲିଫ ମିଳିବ। ବଢ଼ିରେ ହୀରାଧରପୁର ନିମ୍ନ ପ୍ରାଥମିକ ସ୍କୁଲର କାନ୍ଥ ଘର ସବୁ ଧୋଇଯାଇଥିଲା, ଫାଳେ ଛପର ପଡ଼ି ତଳେ ମାଟିରେ ନଇ ପଡ଼ିଥିଲା, ତାରି ଭିତରେ ଖଣ୍ଡେ ବେଞ୍ଚ ଉପରେ କନ୍ଥା ବିଛାଇ ହରିମାଷ୍ଟର ପଡ଼ି ରହିଥିଲେ। ବଢ଼ି ବେଳେ ତାଙ୍କର ଗୃହ ଚିକିତ୍ସା ବାକ୍ସରୁ ଆକୋନାଇଟ୍ ଚାଇନା 30 ଓ ପଲସେଟିଲା ପାନ ପାନ କରି କେତେ ରୋଗୀ ଆରୋଗ୍ୟ ହୋଇଛନ୍ତି, ମାତ୍ର ସେଥିରୁ କୌଣସି ଔଷଧରେ
ନିଜର ବ୍ୟାଧି ପ୍ରଶମିତ ହୋଇପାରୁନି। ଜ୍ୱରର ପ୍ରକୋପ ଦିନକୁ ଦିନ ବଢୁଛି। ପାଣ ସହଚର ମାନେ ସୁଦ୍ଧା ତ୍ରିରଙ୍ଗୀ ପତକା ଦଳର ସଭାକୁ ପଳାଇଛନ୍ତି। ସେଠାରେ ତଗାବି ବଳଦକିଣା ଋଣ ବିହନ ଡାଳୁଅ ଧାନ ଆଦି ନାନା ଲୋଭନୀୟ ଆକର୍ଷଣ। ଶୋଷରେ ହରିମାଷ୍ଟରଙ୍କର ଜିଭ ଯେପରି ଭିତରକୁ ଟାଣି ହୋଇଯାଉଥିଲା, ସେ ଆଖି ମେଲି ଚାରିଆଡ଼କୁ ଥରେ ଚାହିଁ ପୁଣି ଆଖି ବୁଝିଦେଲେ। ତ୍ରିରଙ୍ଗୀ ପତକା ଦଳର ସଭାରେ ମାଇକ୍ରୋଫୋନରେ ସୋମନାଥଙ୍କର ଗର୍ଜନ ଶୁଭୁଥିଲା। ହଜାର ବର୍ଷ ଭିତରେ ସୁଦ୍ଧା ଏ ଦେଶରେ ଏମିତି ବଢ଼ି ହୋଇନଥିଲା। ତ୍ରିରଙ୍ଗୀ ପତକା ଦଳକୁ ନିନ୍ଦୁକମାନେ ଯେତେ ନିନ୍ଦା କରନ୍ତୁ, ମାତ୍ର ତ୍ରିରଙ୍ଗୀ ପତକା ଦଳ ଦେଶରେ ଆଜି ଶାସନ ଚଳାଉଥିବାରୁ ହଜାର ବର୍ଷ ଭିତରେ ସୁଦ୍ଧା ଘଟିନଥିବା ଏପରି ବନ୍ୟାରେ ଲୋକମାନେ ପ୍ରାଣ ଧରି ରହିଲେ। ରିଲିଫ ଠିକ୍ ଭାବରେ ମିଳିନାହିଁ ତ, ସବୁ ମିଳିବ, ସବୁ ମିଳିବ, ଘର ତିଆରି ଋଣ ଠାରୁ ବଳଦ ଋଣ ପର୍ଯ୍ୟନ୍ତ। ହରିମାଷ୍ଟରଙ୍କୁ ଆଉ କିଛି ଶୁଭାଗଲା ନାହିଁ। ଆହତ ସରୀସୃପ ପରି ସେ କନ୍ଥା ଉପରେ ତୃଷାର ଯନ୍ତ୍ରଣାରେ ପଡ଼ିଗଲେ। ପାଦ ଆଡ଼ୁ କିପରି ଝିମ୍ଝିମ୍ ହୋଇଆସୁଛି, ସବୁଆଡ଼େ ଯେପରି ବନ୍ୟାର ଗର୍ଜନ, ଝଡ଼ ଓ ବର୍ଷାର ସୁସୁ ଶବ୍ଦ। ହରିମାଷ୍ଟର ପ୍ରଳାପ କରି ଉଠିଲେ, ଖବରଦାର, ଚାରି ଜଣରୁ ପାଞ୍ଚ ଜଣ ବସିଲେ ଭେଳା ବୁଡ଼ିଯିବ, ଜଣ ଜଣ କରି ଆସ, ଆଗ ଶିଶୁମାନେ ଆସ, ତାପରେ ବୁଢ଼ା, ଆଉ ତାପରେ ସ୍ତ୍ରୀ। ହରିମାଷ୍ଟର ତାପରେ ଦଣ୍ଡେ ରହିଗଲେ। ଚିତ୍କାର କରିବା ପାଇଁ ଆଉ ତାଙ୍କର ଶକ୍ତି ନଥିଲା, ମାତ୍ର ଦଣ୍ଡେ ରହିଯାଇ ସେ ପୁଣି ପ୍ରଳାପ କଲେ, ପିଲାମାନଙ୍କୁ ଯେତେ ପାରୁଚ ଗୁଡ଼ ପାଣି ପିଅ, ଗୁଡ଼ରେ ସୁଗାର ଅଛି, ସୁଗାର ହେଲା ଶକ୍ତି। ହରିମାଷ୍ଟର ପୁଣି ଅବଶ ହୋଇପଡ଼ିଲେ। ଆଜକୁ ପାଞ୍ଚ ବର୍ଷ ତଳେ ହରିମାଷ୍ଟର ଯେଉଁ ସ୍କୁଲ ଘରକୁ ନିଜେ ନିଜ ହାତରେ ଗଢ଼ିଥିଲେ, ମୂଲିଆ ପରି ମାଟି ବୋହି କାନ୍ଥ ଛାଟି ସେହି ଘରର କାନ୍ଥ ସବୁ ଧୋଇ ଗୋଧୂଳିର ବିସର୍ଣ୍ଣ ଆଲୋକରେ ତାହା ମଶାଣି ପଦାର କଙ୍କାଳ ପରି କିମ୍ବୁତ ଓ ଭୟଙ୍କର ଦିଶୁଥିଲା। ହରିମାଷ୍ଟର ପୁଣି ଆଖି ମେଲି ଚାରିଆଡ଼କୁ ଚାହିଁ କାହାକୁ ଯେପରି ଖୋଜୁଥିଲେ। ଦୂରରେ ବରଜୁଷେଣ୍ଡ ଖାଇ ଉପରେ ପଶ୍ଚିମ ଆକାଶରେ ବର୍ଣ୍ଣାଢ଼୍ୟ ସୂର୍ଯ୍ୟାସ୍ତର ରଙ୍ଗ ହୋରି କରାଳି ବନ୍ଧ ଉପରେ କାଶତଣ୍ଡି ଯେପରି ଉତ୍ସବର ଚାମର ଦୋହଲାଉଛି। ଭାତଖିଆ ବରଗଛର ପତ୍ର ଶୀର୍ଷରେ ଆଉଟା ସୁନାର ରଙ୍ଗ ଧୀରେ ଧୀରେ ଫିକା ପଡ଼ି ଆସୁଛି। ସେଆଡ଼କୁ ଚାହିଁ ହରିମାଷ୍ଟରଙ୍କର ଦୁଇ ଆଖି ଆଉ ଯେପରି ମୁଦି ହେଲା ନାହିଁ। ହରିମାଷ୍ଟରଙ୍କର ଘର କେଉଁଠି ଆଜି ସେ ପ୍ରଶ୍ନ ଅର୍ଥହୀନ। ତାଙ୍କର କେହି ଆତ୍ମୀୟ ସ୍ୱଜନ ଅଛନ୍ତି କି ନାହିଁ ତାହା ମଧ୍ୟ ଏହି ମୁହୂର୍ତ୍ତରେ ତାଙ୍କର ସ୍ମରଣାତୀତ। କିନ୍ତୁ ପଶ୍ଚିମ ଦିଗନ୍ତରେ ଉତ୍ସବମୟ ସୂର୍ଯ୍ୟାସ୍ତ ଆଡ଼େ ଝାପ୍ସା ଦୃଷ୍ଟିରେ ଚାହିଁ ହରିମାଷ୍ଟରଙ୍କର ମନେ ହେଲା, ସବୁ ସଙ୍କଟ ଓ ଷଠତାର ଉର୍ଦ୍ଧ୍ୱରେ ଜୀବନର ଏହି ଜୟ ଗୀତିକା ମଧ୍ୟରେ ନିହିତ ରହିଛି ଯେପରି ତାଙ୍କ ଅଲୋଡ଼ା ଜୀବନର ସବୁ ନିନ୍ଦା ଓ ପ୍ରଶଂସା, ସବୁ ପାଇବା ଓ ନ ପାଇବା, ଆରମ୍ଭ ଓ ଶେଷ, ସଂଗ୍ରାମ ଓ ଶାନ୍ତି। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ପ୍ରଖ୍ୟାତ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ବରଜୁ ସେଣ୍ଟ ଖାଇ। ଆପଣଙ୍କୁ ଗପଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।